ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଭାବେ ରଖିଥିବେ। ନିର୍ମଲା ମ୍ୟାଡ଼ମ୍ ପ୍ରଶ୍ନ କରିଛନ୍ ସୋନପୁରନୁ, ଜାନବାର୍ ଲାଗି ଚାହିଁଛନ୍ ଯେ ପୁଷ ମାସେ କେଁ ହେଲା ଯେ ପୂଜା ପାଠ, ବିହା ବର୍ପଣ, ମାଙ୍ଗଲିକ କାର୍ଯ୍ୟ ନାଇଁ ହୁଏ ବୋଲିକରି, ଆଉ ଖରମାସ ଆଉ ମଲ ମାସ ଭିତରେ ଆପଣ ଟିକେ ପାର୍ଥକ୍ୟକେ ବୁଝାବେ ମ୍ୟାଡ଼ମ୍ କହିଛନ୍। ଦେଖୁନ୍, ବହୁତ ବହୁତ ଧନ୍ୟବାଦ ଦେମି ନିର୍ମଲା ମ୍ୟାଡ଼ମ୍। ଆପଣଙ୍କର ଜରିଆରେ ବହୁତ ଲୋକ ଆଜି ଜାଣିପାରବେ ଏଇ ବିଷୟରେ। ସବୁବେଲେ ମୁଇଁ କହେସି ଯେ କେହନି ବି କଥା ଯେନ୍ଟା ଅଛେ, ରିଚୁଆଲ୍ସ ଯେନ୍ଟା ପୌରାଣିକ ଆମର ସବୁ ଜିନିଷ ମାନେ ଅଛେ, ଧାର୍ମିକ ଅନୁଷ୍ଠାନ ମାନେ ଯେନ୍ଟା ଆମେ କରସୁଁ, ସେ ତାର ପଛାଡ଼େ କିଛି ନା କିଛି କନସେପ୍ଟ ଥିସି। ଆଉ ସେ କନସେପ୍ଟକେ ଆପଣମାନେ ସବୁବେଲେ ଜାନବାର୍ ଲାଗି ଚେଷ୍ଟା କରୁନ୍। ଏଜ୍ ବି ଇହାଦେ ବି ମୁଇଁ ଯେନ୍ କଥା କହେମି, ସେ କଥା ମୁଇଁ ଆମର ଯେନ୍ 18ଟା ମହାପୁରାଣ ଅଛେ, ସେ ଭିତରୁ ମାନେ ଆମର ସବୁଥିରୁ ପ୍ରାଚୀନ ପୁରାଣ ଯେନ୍ଟାକି ମାର୍କଣ୍ଡେୟ ପୁରାଣ, ସେ ଭିତରେ ଇ ସବୁ ବିଷୟରେ ଚର୍ଚ୍ଚା ହେଇଛେ, ଯେନ୍ଟା ମୁଇଁ ଇହାଦେ ଆପଣମାନଙ୍କର ସାମ୍ନେ କହେମି। ସେଥିରେ ସୂର୍ଯ୍ୟଙ୍କର ଜନ୍ମ, ସ୍ଥିତି, ଉତ୍ପତ୍ତି, ତାଙ୍କର ମହାତ୍ମ୍ୟ ବିଷୟରେ ପୁରା ଡିଟେଲ୍ସ ଭାବେ ଚର୍ଚ୍ଚା ହେଇଛେ। ସେଥିର ଲାଗି ମୁଇଁ ତ ଆପଣମାନଙ୍କୁ କହେସି ସବୁବେଲେ କି ନିଶ୍ଚିତ ଭାବେ ଥରେ ପୁରାଣକେ ପଢ଼ୁନ୍, ଆମର ଭାଗବତ, ମହାଭାରତ ସବୁ କିଛିକେ ପଢ଼ୁନ୍, ଜାଣିପାରବେ ସବୁଥିରେ ସେ ପ୍ରଶ୍ନର ସମାଧାନ ଅଛେ ବୋଲିକରି। ତ ଆସୁନ୍ ଜାନମା ଏତକର। ଦେଖୁନ୍, ଆପଣ ପଚରେଇଛନ୍ ମଲମାସ ଓ ଖରମାସ ଭିତରେ କେ ପାର୍ଥକ୍ୟ ଏ ବୋଲି। ପହଲା ଗୋଟେ କଥା କହମି, ଦୁଇଟା ଅଲଗା ଜିନିଷ ଏ। ମଲମାସଟା ଆସି 3 ବର୍ଷ ଥରେ ଆଉ ଖର ମାସଟା ଆସି ମାନେ ବର୍ଷକ ଦୁଇଥର। କାଣା ତ ଆସନ୍ ଚର୍ଚ୍ଚା କର୍ମା ଏତକର ମଲମାସ ଉପରେ। 32 ମାସ 16 ଦିନ ଆଉ 4 ଘଡ଼ି ପରେ, ମାନେ 3 ବର୍ଷ ଥରେ ପଡ଼୍ସି ମଲମାସ। ଆଉ ମଲମାସକେ ଅଧିକ ମାସ ବି କୁହାଯାଏସି ଆଉ ପୁରୁଷୋତ୍ତମ ମାସ ବି କୁହାଯାଏସି। ଆପଣମାନେ କହିବେ କେନ୍ତା? ଦେଖୁନ୍, ଇତା ଯଦି ପୌରାଣିକ କଥା କହେମି ତ ହିରଣ୍ୟ କଶ୍ୟପ ବିଷୟରେ ଆପଣମାନେ ଜାଣିଥିବେ। ହିରଣ୍ୟ କଶ୍ୟପ କହିଥିଲା କି ମୋର ମୃତ୍ୟୁ ନା ଦିନେ ହେବା, ନା ରାତି ହେବା, ନା ଧରତୀରେ ହେବା, ନା ଆକାଶରେ ହେବା, ନା ଜଲରେ ହେବା, ନା ଥଲରେ ହେବା, ନା ମନୁଷ ମାରବା, ନା ଦାନବ ମାରବା। ତ ସେଥିର ଲାଗି ବୋଲିକରି ସେ ଇଟା ବି କହିଥିଲା ଯେ ମୋରଟା ମୃତ୍ୟୁ 12 ମାସ ଭିତରେ ନାଇଁ ହୁଏ। ଯେନ୍ଥିର୍ ଲାଗି ବୋଲିକରି କି ଇ ଅଧିକ ମାସ, ଇ ମଲ ମାସରେ ତାର ମୃତ୍ୟୁ ହେସି ହିରଣ୍ୟ କଶ୍ୟପର, ଯେନ୍ଥିର୍ ସ୍ୱାମୀ ସେ ମାସର ନା ରାଶି ଅଛେ, ନା ସ୍ୱାମୀ ଅଛେ। ଆଉ ସେଥିର ଲାଗି ବୋଲି ସେ ମାସକେ ପୁରୁଷୋତ୍ତମ ମାସ କୁହାଯାଏସି। ଆଉ ନୃସିଂହ ଅବତାର ପ୍ରଭୁ ନେଇକରି ପୁରୁଷୋତ୍ତମ ତାଙ୍କର ସଂହାର କରିଥିଲେ। ଇତାର ପଛାଡ଼େ ଇ କନସେପ୍ଟ ଅଛେ। ଦେଖୁନ୍, ପ୍ରତ୍ୟେକ ଜିନିଷ ପଛାଡ଼େ କିଛି ନା କିଛି କନସେପ୍ଟ ଅଛେ। ମୁଇଁ ସବୁବେଲେ ଆପଣମାନଙ୍କୁ କହେସି, ତ ଆପଣମାନେ ଯଦି ନିଶ୍ଚିତ ଭାବେ ପଢ଼ବେ ତ ଜାଣିପାରବେ। ତ ଇଟା ରହିଲା ଆମର ମଲ ମାସ, ଯେନ୍ଥିର୍ ଲାଗି ବୋଲିକରି ଶୁଭ ମନା ନାଇଁ ଯାଏ ଆଉ ଇଥିରେ ମାନେ କେନ୍ସି ଶୁଭ କାମ ନାଇଁ କରାଯାଏ। ମଲ ମାସରେ ଚଲୁଛେ, ନାଇଁ କରୁନ୍ ବୋଲିକରି କହେସନ୍। ତ ଆପଣମାନେ ଜାଣିପାରିଥିବେ ଏତକର। ଏତକର ଆସୁନ୍ ଚର୍ଚ୍ଚା କର୍ମା ଖର ମାସ ଉପରେ। ଖର ମାସ, ଦେଖୁନ୍, ବର୍ଷକେ 12 ମାସ ଆଉ 12 ମାସରେ 12ଟା ରାଶି ଆଉ ସବୁ ରାଶିର ସ୍ୱାମୀ ମାନେ ଅଛନ୍। ଆଉ ଧନୁ ଆଉ ମୀନ ରାଶିର ସ୍ୱାମୀ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯେନ୍ଟାକି ସୂର୍ଯ୍ୟଙ୍କର ବି ଗୁରୁୱାନ। ଯେତେବେଲେ ଦେବଗୁରୁ ବୃହସ୍ପତି ଧନୁ ରାଶିରେ ପ୍ରବେଶ କରସନ୍, ସେତେବେଲେ ଧନୁ ସଂକ୍ରାନ୍ତି ହେସି। ମୀନରେ ପ୍ରବେଶ କଲେ ମୀନ ସଂକ୍ରାନ୍ତି ହେସି। ତ ଇ ଯେନ୍ ପୁଷ ମାସଟା ହଉଛେ ଧନୁ ସମିଆର ଧନୁ ରାଶିରେ ପ୍ରବେଶ କରସନ୍। ଆଉ ଯେନ୍ଥିର୍ ଲାଗି ବୋଲିକରି ମାନେ ଏକ ପୌରାଣିକ କଥା ହିସାବରେ ଯଦି କହେମି ବେଲେ ସୂର୍ଯ୍ୟଙ୍କର ଗୁରୁ ହଉଛନ୍ ଦେବଗୁରୁ ବୃହସ୍ପତି। ଆଉ ନିଜର ଗୁରୁ ଚର୍ଚ୍ଚାରେ ସେ ବ୍ୟସ୍ତ ରହେସନ୍। ଆଉ ନିଜର ଘରକେ ଯେନ୍ତା କୁନୁଆ ଜନେ ଆସିଥିଲେ ଆମେ ସେବା ଶୁଶ୍ରୂଷା କରସୁଁ, ସବୁ ଜିନିଷ ଟିକେ ଇଆଡ଼୍ ସିଆଡ଼୍ ହେଇଯାଏସି, ସମିଆ ଉପରେ ଟିକେ ହେଇ ନା ପାରେ, ଅଲଗା ଲୋକ ଧ୍ୟାନ ଦେଇ ନା ପାରୁ, ହେନ୍ତା ଯେତେବେଲେ ନିଜର ଗୃହ ସ୍ୱାମୀ ମାନେ ନିଜର ଦେବଗୁରୁ ଆଏସନ୍, ସେତେବେଲେ ସୂର୍ଯ୍ୟ ଟିକେ ତାଙ୍କର ଚର୍ଚ୍ଚାରେ ଥିସନ୍। ରହେଲା ତାରପରେ 2 ନମ୍ବର, ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ ମାର୍କଣ୍ଡେୟ ପୁରାଣ ହିସାବରେ ଯେନ୍ଥିରେ ଚର୍ଚ୍ଚା ହେଇଛେ ଯେ ଦେଖୁନ୍, ଆପଣମାନେ ସମସ୍ତେ ଦେଖିଥିବେ ସୂର୍ଯ୍ୟ ଦେବତାଙ୍କର ଯେତେବେଲେ ଫଟୋ ଆମେ ଲଗାସୁଁ, ସାତଟା ଘୋଡ଼ା ଥିସନ୍। ସେ ସାତଟା ଘୋଡ଼ା ସାତଟା ରଶ୍ମିକେ ପରିଚାଳିତ କରସନ୍। ଯେନ୍ତା କି ସାଇଣ୍ଟିଫିକ୍ ହିସାବେ ଦେଖମା ବେଲେ ସାତଟା ରଙ୍ଗ ଅଛେ, ସାତଟା ସୁର ଅଛେ, ସାତଟା ଦିନ ଅଛେ ସପ୍ତାହରେ, ସାତଟା ଋଷି, ସପ୍ତ ଋଷି ମଣ୍ଡଳ ଯେନ୍ଟା ଆମେ ଆକାଶରେ ଦେଖୁଛୁ। ତ ସାତଟା ଚକ୍ର ବି, ଜୀବନ ଚକ୍ର ଆମର ଅଛେ। ତ ଯେନ୍ଟା ସାତଟା ଜିନିଷକେ ରିପ୍ରେଜେଣ୍ଟ କରସି। ଆଉ ସେ ସାଥୀ ଘୋଡ଼ା ଯେନ୍ଟାକି ରିପ୍ରେଜେଣ୍ଟ କରସନ୍ ସେ ସାଥୀ ଘୋଡ଼ାର ଏନ୍ତା ପରିକ୍ରମା କଲା ବେଲେ ବ୍ରହ୍ମାଣ୍ଡର, ସେତେବେଲେ ସୂର୍ଯ୍ୟ ଦେଖସନ୍ ଯେ ଘୋଡ଼ାମାନେ ଥକି ଯାଇଛନ୍, ଯେନ୍ଥିର୍ ଲାଗି ବୋଲିକରି ତାଙ୍କୁ ପାନି ଆଉ ଚାରାର ବ୍ୟବସ୍ଥା କରସନ୍ ସେ, ଆଉ ନଦୀ ତଟେ ରଖାଯାଏସି ତାଙ୍କୁ। ଆଉ ସେତେବେଲେ ସେ କାଣା କରସନ୍? ଗଧା ଖର୍ ଅର୍ଥାତ୍ ଗଧାକେ ତାଙ୍କର, ଯେହେତୁ ସେ ଅଟକି ନା ପାରନ୍, ପୁରା ବ୍ରହ୍ମାଣ୍ଡର ପରିକ୍ରମା କରବାର ଅଛି ତାଙ୍କୁ, ତ ସେତେବେଲେ ସେ ତାଙ୍କର ସାରଥୀ ଯିଏ ଥିସନ୍ ବରୁଣ ଦେବ କାଣା କରସନ୍? ସେ ଘୋଡ଼ା ଦୁଇ, ମାନେ ସେ ଗଧ ଦୁଇଟାକୁ ସେ ଖଜି ଦେସନ୍। ଖର୍ ଯେନ୍ଟା, ଖର୍ ଅର୍ଥାତ୍ ଗଧା। ତ ଗଧା ମାନେ କାଣା କରସନ୍? ପରିକ୍ରମା କରସନ୍। ଯେନ୍ଥିର୍ ଲାଗି ବୋଲିକରି ଆପଣମାନେ ଦେଖିଥିବେ, ପୁଷ ମାସ ସମିଆରେ ଦିନ ସାନ୍ ବଡ଼ ଉପର ତଲ ହଉଥିସି, ଆମର କାମ କମ୍ପ୍ଲିଟ୍ ନାଇଁ ହେଇଥାଏ ଆଉ ଜଲ୍ଦି ଜଲ୍ଦି ସମିଆ ପଲେଇ ଯାଉଥିସି, କେତେବେଲେ ଯେ ରାତ ନା ପାହୁଥାଏ, ଏନ୍ତା ପ୍ରୋବ୍ଲେମ୍ ମାନେ ହେସି, ଯେନ୍ଥିର ଲାଗି ଖର୍ ମାନେ ଗଧା ମାନେ ସେଟାକେ ଘିଚୁଥିସନ୍ ବୋଲିକରି ସେ ମାସେ ବ୍ରହ୍ମାଣ୍ଡର ପରିକ୍ରମା ଖର୍କେ ନେଇକରି କରସନ୍, ଯେନ୍ଥିର୍ ଲାଗି ବୋଲି କେହନି ଶୁଭ କାମ କରା ନାଇଁ ଯାଏ ବୋଲିକରି ଇଟା ମାର୍କଣ୍ଡେୟ ପୁରାଣରେ ଚର୍ଚ୍ଚା ହେଇଛି। କିନ୍ତୁ ମାନେ ସାଇଣ୍ଟିଫିକାଲି ଆପଣମାନେ ଯେନ୍ମାନେ ଇଟାକେ ଆର୍ଗୁମେଣ୍ଟ କରସନ୍, ସେମାନେ ଦେଖିନଉନ୍ ଯେ ସାତଟା ଘୋଡ଼ା ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଲି, ସେମାନେ ସାତଟା ରଶ୍ମି ହିସାବରେ ଆମର ଆଖି ଦେଖାଯାଏସନ୍। ଯେହେତୁ ହେମନ୍ତ ଋତୁ ଚଲୁଥିସି, ବସନ୍ତ ଋତୁର ଆଗମନ ହେବାର୍ ଲାଗି ଯାଏସି, ଇନଫେକ୍ସନ୍ ବହୁତଟେ କିସ୍ମର ବେମାରୀ ମାନେ ହେବାର୍କେ ଯାଏସି, ଯେନ୍ଥିର୍ ଲାଗି ବୋଲିକରି ମାନେ ଋତୁ ପରିବର୍ତ୍ତନରେ ବେମାର ସେମାରର କାହାକେ ଇନଫେକ୍ସନ୍ ନା ହଉ ବୋଲିକରି ସେ ହିସାବରେ ସାଇଣ୍ଟିଫିକାଲି ମାନେ ବେଶୀ ଭିଡ଼ ଭାଡ଼ କରା ନାଇଁ ଯାଏ। ଆପଣ ଯଦି କୋଣାର୍କ ଯାଇଛନ୍ ସୂର୍ଯ୍ୟ ମନ୍ଦିର ଦେଖବାର୍ ଲାଗି ବୋଲିକରି, ତ ସେନୁ ଦେଖିଥିବେ ଆପଣମାନେ ସୂର୍ଯ୍ୟ ଦେବତାଙ୍କର ଫଟୋ ଅଛେ, ମୂର୍ତ୍ତି ଅଛେ, ଯେନ୍ଥିରେ କି ମାନେ ସାତଟା ଘୋଡ଼ା ପରିଚାଳନା କରୁଛନ୍। ଆଉ ସେ ଯେନ୍ ଚକ ଅଛେ, ଗୁଟେ ମାତ୍ର ଚକ, 12ଟା ତିଲ୍ଲି ଦେଖାସି, ଯେନ୍ଟା ସେ ଚକ୍ରି ଭିତରେ ଯେନ୍ଟା କି ପହିଆ ଯେନ୍ଟା, ସେଟା 12ଟା ମାସକେ ରିପ୍ରେଜେଣ୍ଟ କରସି ଆଉ ଆମର୍ 12ଟା ରାଶିକେ ବି ରିପ୍ରେଜେଣ୍ଟ କରସି। ତ ଆଶା କରୁଛେ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଥିମି। ରହୁଛେ, ଜୁହାର।